ଆମ ଚାଳ ଉପରେ ଏତେ ସାରା କଖାରୁ ଫଳୁଛି ଯେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ସେ କଖାରୁକୁ ଆମେ କଣ କରୁଛୁ ବୋଲି। କୋଉ ଝିଅର ମନ ପସନ୍ଦର ପୁଅ ହେଇପାରିଲିନି ପଛେ ମୁଁ, କିନ୍ତୁ ମୋ ଜେଜିମାର ଗେଲା ନାତି ହେଇକି ମୁଁ ସବୁବେଳେ ରହୁଛି ତା ପାଖରେ। ପଛରେ ଯୋଉ ଚାଳ କୁଡିଆ ଘର ଦେଖୁନାହାନ୍ତି କି, ଏଇଟା ମୋ ଜେଜିବାର ଘର ଥିଲା। ଚାରିପଟ କାନ୍ଥୁରା ତ ଭାଙ୍ଗି ସାଇଲାଣି। ମୋ ଜେଜିବା ମରିବାର 10 ବର୍ଷ ହେଇଗଲାଣି। ମୋ ମା ସବୁବେଳେ ଆମକୁ କହେ ମୁଁ ବଞ୍ଚିଥିଲା ଯାଏ ଏଇ ଘରଟାକୁ ତମେ ଭାଙ୍ଗିବନି କେହି। ଆଉ ଏଥିପାଇଁ ଭାଙ୍ଗିବନି କି ତୋ ଜେଜିବା ପ୍ରତି ଥିବା ମୋର ଏଇଟା ଅଧୁରା ଭଲ ପାଇବା। ତା କଥାକୁ ମାନିକି ଆମ ଘରେ ସେଥିପାଇଁ ଏଇ ଚାଳ ଘରକୁ କେହି ଭାଙ୍ଗୁନାହାନ୍ତି। ମତେ ଆଉ ଏକ କଥା କହେ କି ତୋ ହାତରୁ ଯଦି ମୁଁ ଔଷଧ ଖାଉଛି ତାହେଲେ ମୋ ଆୟୁଷ ଆଉ କେତେ ଦିନ ବଢିଯିବ। ଏବେ ମୁଁ ମୋ ନିଜକୁ ମାଙ୍କଡ ଭାବି ଏଇ ପିଜୁଳି ଗଛରେ ଚଢି ତାପରେ ଛାତରେ ଚଢି ଛାତରୁ ଏକାଥରେ ଚାଳକୁ ପଳେଇ ଆସିଲି। ମତେ ଦେଖିବାକୁ ମିଳିଲା ମୋ ସାନ ଦାଦା ଏଠି କଖାରୁ ଗଛରେ କଖାରୁ ତୋଳିବା କାର୍ଯ୍ୟରେ ଲାଗି ଯାଇଛି। ମୁଁ ତ ଆଜି ପ୍ରଥମ ଥର ଆସିଲି ଆମ ଚାଳକୁ କଖାରୁ ତୋଳିବା ପାଇଁ। ଏଇ ଚାଳ ଉପରେ ନା ହିସାବ କଲେ 60-70 ପରେ କଖାରୁ ହେଇଯିବଣି। ଏଠି ଯେତେ ସାରା କଖାରୁ ଫଳୁଛି ସବୁ କଖାରୁ ମଣିଷ ମାନେ ଖାଆନ୍ତିନି। କିଛି କଖାରୁ ମାଙ୍କଡ ମାନେ ଖାଇଯାଆନ୍ତି, ଆଉ କିଛି କଖାରୁ ମୂଷା ଖାଇଯାଆନ୍ତି। ଏମାନଙ୍କ ହାବୁଡରୁ ମୁକ୍ତି ଯାହା କିଛି କଖାରୁ ପାଏ। କିଛି କଖାରୁ ଆମ ବନ୍ଧୁବାନ୍ଧବ କୁଣିଆ ମଝିରେ ଯିଏ ବି ଆସିଲେ ସମସ୍ତେ ଗୋଟେ ଗୋଟେ କଖାରୁ ନିଅନ୍ତି। ଆଉ କିଛି କଖାରୁ ମୋ ଦଦା ନେଇକି ତା ଦୋକାନରେ ବିକି ଦିଏ। ରଘୁନାଥ ମନ୍ଦିର ସାଇଡରେ ସେ ଦୋକାନ ଦେଇଛି ତ ସେଥିପାଇଁ ସେ ଦୋକାନରେ ସେ କିଛି କଖାରୁ ବିକି ଦିଏ।